ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି second video and second day. କିନ୍ତୁ ଆଜି ସେକେଣ୍ଡ ଡେରେ ଯିବା ବାଡ଼ିକୁ ବିନ୍ସ ତୋଳି। ବିନ୍ସ ଗୁଡ଼ିକ ବଡ଼ ବଡ଼ ହୋଇଯାଇଛି ତୋଳିଲା ଭଳି। ଚାଲନ୍ତୁ ଆଜି ଆମେ ସବୁଗୁଡ଼ିକ ତୋଳି ଆଣିବା। ମୋର ଆଣ୍ଡ ମୋ ମାଆର ବିନ୍ସ ତୋଳି ଯିବୁ। ଦେଖିବା ଆଜି ବାଡ଼ିରୁ କେତେ କିଲୋ ବିନ୍ସ ବାହାରୁଛି। ଆଉ ବହୁତ ସୁନ୍ଦର ଆଣ୍ଡ ଫ୍ରେଶ୍ ବିନ୍ସ ଗୁଡ଼ିକ ତୋଳା ହୋଇ ଆସିବ ଆଜି। ଚାଲନ୍ତୁ ତୋଳିବା। ମୋ ମା ତୋଳିବା ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ମୋତେ ଯେହେତୁ ଆଗରୁ ତୋଳିବାର ଆଦତ ନାହିଁ, ତ ମୁଁ କନଫ୍ୟୁଜନରେ କେଉଁଥିରେ ତୋଳିବି, କେମିତି ତୋଳିବି, କେମିତି ତୋଳିଲେ ଠିକ୍ସେ ହେବ ଆଉ ମା ସାଙ୍ଗର ଟକ୍କର ଦେଇ ତୋଳି ପାରିବି। ତ ୟା ଭିତରେ ମୁଁ କନଫ୍ୟୁଜନରେ କେତେବେଳେ କଇଁଚିରେ କାଟୁଛି ତ କେତେବେଳେ ହାତରେ ବି ଛିଡ଼ଉଛି। ଏଥିରେ ବିନ୍ସ ଗୁଡ଼ିକ ବହୁତ ଭଲ ହୋଇଛି, ବଟ୍ ମୁଁ ଠିକ୍ସେ ତୋଳି ପାରୁନାହିଁ। ନା ନା, ସେ ଶୋଇ ସାରିବଣି। ବାଡ଼ିରେ ତ ବହୁତ ସାରା ପରିବା ହୋଇଛି, ଡିଫରେଣ୍ଟ ପ୍ରକାରର ପରିବା ହୋଇଛି, କିନ୍ତୁ ଆଜି ଓନ୍ଲି ବିନ୍ସ ତୋଳା ହେବ, କାରଣ ସବୁଗୁଡ଼ିକ ପରିବା ଏକାଥରକେ ତୋଳି ହେବନି। ତ ଆଜି ହେଉଛି ବିନ୍ସ ତୋଳିବାର ଦିନ। ନେକ୍ସଟ କାଲିକି ବାଇଗଣ କି କିଛି ଗୋଟେ ତୋଳା ହେବ। ତ କାଲିର ଭିଡ଼ିଓ କାଲି ବି ମୁଁ ଅପଲୋଡ଼ କରିନେବି। କାଲି ଯାହା ବି ତୋଳା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ବିନ୍ସ ଗୁଡ଼ିକ ତୋଳା ହେଉଛି। ଆଉ ଏତେ ସାରା ବିନ୍ସ ତ କେବେ ଖାଇ ହେବନି, ଆମର ପରିବା ଗୁଡ଼ିକ ମାର୍କେଟକୁ ଦିଆଯାଏ। ତୋଳା ସରିଲା ପରେ ଓଜନ ହେଇ ମାର୍କେଟକୁ ଦୋକାନୀମାନେ ପରିବା ନିଅନ୍ତି, ତ ସେ ଆସି ଘର ପାଖରୁ ନେଇଯିବେ। ଲାଷ୍ଟରେ ଦେଖିବା କେତେ ବିନ୍ସ ବାହାରୁଛି, କେତେ କେଜି ବିନ୍ସ ଏଠି ବାହାରୁଛି। ତୋଳା ହେଇ ଆସିଛି ଏଣ୍ଡ ଧୁଆ ବି ସରିଛି, ଓଜନ ହେବା ପାଇଁ ରେଡ଼ି ହେଇସାରିଛି। ଷ୍ଟାର୍ଟ। ଦେଖନ୍ତୁ ଆଜି କେତେ କେଜି ବିନ୍ସ ହେଉଛି। ଅନୁମାନ କରୁଛି 7ରୁ 8 କେଜି ହେବ, ବଟ୍ ଦେଖିବା ଓଜନ ସରିଗଲେ 8.5 କେଜି ବିନ୍ସ।